ଆପଣଙ୍କ ପ୍ରିୟ ଚ୍ୟାନେଲ ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସମସ୍ତ ଦୁର୍ନୀତି ନିବାରଣ ସଚେତନତାର ପଦଯାତ୍ରା ଆରମ୍ଭ କରି ସହର ପରିକ୍ରମା କରାଯାଇ ନିକଟସ୍ଥ ସଦ୍ଭାବନା ସଭାଗୃହଠାରେ ପହଞ୍ଚି ଗୃହରେ ସଭା ଆୟୋଜନ କରି ଜିଲ୍ଲାପାଳ, ଭିଜିଲାନ୍ସ, ଏସ୍ପି ସମସ୍ତ ବିଭାଗୀୟ ଅଧିକାରୀମାନେ ଆପଣ ବକ୍ତବ୍ୟ ରଖିଥିଲେ। କିନ୍ତୁ ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡାଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ପ୍ରାୟ 20 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଥିଲା ଏବଂ 8 ଜଣ ପ୍ରଥମ ଶ୍ରେଣୀ ଅଫିସର ଓ 12 ଜଣ ଦ୍ୱିତୀୟ ଶ୍ରେଣୀ ଅଫିସରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୁର୍ଭାଗ୍ୟର ବିଷୟ ଏହି ଦୁର୍ନୀତି ଅଭିଯୋଗରେ ଜଣେ ନିରୀହ ଦିନ ମଜୁରିଆ ଏପରି ଜାଲରେ ପଡ଼ିଥିବା ଜଣାପଡ଼ିଛି। ଦୁର୍ନୀତିରୁ ସଚେତନ ହେବା ଓ ଲୋଭରେ ନ ପଡ଼ିବାକୁ ଏବଂ ଦୁର୍ନୀତିଠାରୁ ଦୂରେଇ ରହିବାକୁ ପ୍ରତ୍ୟେକ ଅଫିସରମାନଙ୍କୁ ଓ ଜନସାଧାରଣଙ୍କୁ ସଚେତନର ପରାମର୍ଶ। 22 କୋଟି ଟଙ୍କାର ସମ୍ପତ୍ତି ଜବତ କରୁଛନ୍ତି। ଜାଣିଥିବେ ଏହି ବର୍ଷ ଏବଂ ତା ଭିତରେ ନଗଦ ଟଙ୍କା ବି ବହୁତ ଅଛି। ଶାନ୍ତନୁ ମହାପାତ୍ର ଯେଉଁ ମାଲକାନଗିରିର ତାଙ୍କ ଘର ସର୍ଚ୍ଚ ହେଇଥିଲା ସେଠି 2 କୋଟି 8 ଲକ୍ଷ ଟଙ୍କାର କ୍ୟାସ୍ ବାହାର କରିଥିଲେ। ଆଉ କିଛି ଦିନ ପୂର୍ବରୁ ଆମେ ଜଣେ ଡେପୁଟି ରେଞ୍ଜର ତାଙ୍କ ଘର ସର୍ଚ୍ଚ କରିଥିଲୁ, ସେଠୁ 1,42 ଲକ୍ଷ ନଗଦ ତାପରେ ମଧ୍ୟ ସେମାନଙ୍କର ବ୍ୟାଙ୍କ ଡିପୋଜିଟ୍ ଇନଭେଷ୍ଟମେଣ୍ଟ ମଧ୍ୟ ବହୁତ। ଏସବୁ ମିଶିକିରି ଆମେ ପ୍ରାୟ 22 କୋଟି ଟଙ୍କାର 10ଟା କେସ୍ରେ ଆମେ 22 କୋଟି ଟଙ୍କାର ସମ୍ପତ୍ତି। ସାପ୍ତାହିକ ଶପଥ ଭିତରେ ମଧ୍ୟ ଗୋଟିଏ ବିଶୃଙ୍ଖଳ ଚିତ୍ର ବି ସାମ୍ନାକୁ ଆସିଲା। ଏଇଟା ଚିତ୍ର କେମିତି ଥିଲା, କେମିତି ଚଢ଼ଉ କରାଗଲା, ତାର ପ୍ରକୃତ ଘଟଣା କେମିତି ହେଲା? ବିଶିମପୁର କେସ୍ଟା ଗୋଟେ ଦୁର୍ଭାଗ୍ୟଜନକ କେସ୍, ଯେଉଁଥିରେ ଗୋଟେ ଲେବର କ୍ଲାସ୍ ଲୋକ, ଆଦିବାସୀ ଲେବର କ୍ଲାସ୍ ଲୋକଟେ ବସିଯାଇଛି। ସିଏ ଯାଇ ଥିଲା ଗୋଆର ଚାକିରି କରିଥିଲା, ସେ ସ୍ତ୍ରୀ ପଳେଇଥିଲା ଆଉ ସ୍ତ୍ରୀ ଆଉ ଗୋଟେ ଯୁବକ ସାଙ୍ଗରେ ପଳେଇଥିଲା, ତାକୁ ଜବରଦସ୍ତି କରାଯାଉଥିଲା। ତାପରେ ସେଇଥିରୁ ସେ କେସ୍ ରେଜିଷ୍ଟ୍ରେସନ୍ କରାହେଲା ଆଉ ସେଥିରେ ସେ ତାକୁ